ଆପଣମାନେ ପକ୍କା ଘର କରୁଛନ୍ତି କି? ଯଦି ଆଗକୁ ବି କରିବେ, ତାହେଲେ ହେଇଯାଆନ୍ତୁ ସାବଧାନ, ନହେଲେ ଆପଣମାନଙ୍କୁ ବି ଆମ ପରି ଦଣ୍ଡ ମିଳିପାରେ। ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ଦେଖିଥିବେ, ଗ୍ରେଡ୍ ବିମ୍ ପଡି ସାରିବା ପରେ ଯେତେ ହାଇଟ୍ କରିବା କଥା ସେତେ ହାଇଟ୍ ବାଲି ଫିଲିଂ କରିସାରିବା ପରେ ତା ଉପରେ ସମସ୍ତେ ମେଟାଲରେ ମେଟାଲିଂ କରନ୍ତି ବା ମେଟାଲରେ ମେଟାଲିଂ କରିସାରି ପୁଣି ତା ଉପରେ ବଜରିରେ ଢଳେଇ ପକାନ୍ତି। ହେଲେ ମୋ ମାମୁଁ ଘରେ ବାଲି ଫିଲିଂ ସରିବା ପରେ ତା ଉପରେ ଜରିକୁ ମେଲାଇ, ଜରି ଉପରେ ରୋଡକୁ ବାନ୍ଧି ଚିପ୍ସ ରେ ଢଳେଇ ପକାଇଲେ। କାରଣ ଏମିତି କରିବା ଦ୍ୱାରା ଘରର ତଳି ବହୁତ ମଜବୁତ ହେଇଥାଏ। ଆଉ ମେଟାଲରେ ମେଟଲିଂ, ପୁଣି ତା ଉପରେ ବଜରି ଢଳେଇ, ଏମିତି ଆଉ କରିବାକୁ ପଡିନଥାଏ। ଆ ଉପରେ ଆପଣମାନେ ଟାଇଲ କିମ୍ବା ମାର୍ବଲ ଯାହା ଚାହିଁବେ କରିପାରିବେ। ଯଦି କିଛି ବି ନ କରିବେ, ଏମିତି ଢଳେଇରେ ଆପଣମାନେ ଜୀବନ ସାରା ରହିପାରିବେ। ହେଲେ ମୋ ଘର କାମ ବେଳେ ଏମିତି ମେଟାଲରେ ମେଟଲିଂ ହେଇଥିଲା, ସେଥିପାଇଁ ପିମ୍ପୁଡି ମାନେ ସବୁ ଗାତ କରି ବାଲିକୁ ଖୋଳି ବାହାର କରିଦଉଛନ୍ତି। ବାଲି ବାହାରି ଯିବା ଦ୍ୱାରା ଘରର ତଳି ଫମ୍ପା ହେଇଯାଉଛି। କାରଣ ଆମେ ସେତେବେଳେ ଏମିତି କାମ ଜାଣିନଥିଲେ, ସେଥିପାଇଁ ଆଜି ଆମକୁ ଏମିତି ଦିନ ଦେଖିବାକୁ ପଡୁଛି। ଶେଷରେ ଆପଣମାନଙ୍କୁ ମୁଁ ଏତିକି କହୁଛି, ଆପଣମାନେ ପକ୍କା ଘର କରୁଥିଲେ ଏମିତି ପ୍ରୋସେସ ରେ କାମ କରି ଘରକୁ ମଜବୁତ କରନ୍ତୁ, ନହେଲେ ଆପଣମାନଙ୍କୁ ବି ଏମିତି ଦଣ୍ଡ ମିଳିପାରେ। ଏ ଭିଡିଓ ସେଇମାନଙ୍କୁ ସେୟାର କରି ସତର୍କ କରିଦିଅନ୍ତୁ, ଯୋଉମାନେ ପକ୍କା ଘର କରୁଛନ୍ତି ବା ଆଗକୁ କରିବେ। ମୋ ଭିଡିଓରେ ଆପଣମାନଙ୍କୁ କିଛି ଶିଖିବାକୁ ମିଳିଥିଲେ ମୋ ଚ୍ୟାନେଲକୁ ଫଲୋ, ସବସ୍କ୍ରାଇବ କରିଦେବେ। ରହିଲି, ଜୟ ଜଗନ୍ନାଥ।